कौन ये रोसे तो सारी गला पुणी कौन माउसीरा माउसी मु जान किंतु अचानक कौन भाई मन वाला इंदी खाया पे किछि कुआ हम भियोस भाई बोल मानु न सेट अनेक अनेक कथा भाबी नेबे माने भागत्र बाद नन्ना एको भाबी लेनी मुजा जणा पडत की होड़े मामा चले भी बौटा ओडा चले तडे कह दिलु ओ ओ नना सत कथा को तुम हटात कोन बे मटन खाय इच्छा हला जाईथली राइस उडा राइस उडा रे मटन ता हला माने भलो मटन ता टुप्पा पानी नै मटन देखो हला नै मुटे अलवा मेंड रे नेली मुटे अलवा मेंड रे नेली मु कहली आज ना आज एटा खाइबार कारण कोन काहे ना नानी ता खाइबेनी तने बहुत शीघ्र तुमरो रे पुतुरे की झेरी उडा आसु छी की होरे आज खाई ना खाई बनी। तू ब्राह्मण हर देखो तो आपण माने एमिती ए सिस्टम रे बाइगणा पडंती कि गैस रे तो निश्चिंत करथबे चुल्ली रे करथिरे कि नै ठीक जणैबे नै गैस रे पडिबा बाइगणा रोटे स्वाद अलग रे चुल्ली रे अलग रे चिकन एरा चिकन आ पकोड़ा खायो ना पकोड़ा खायो पकोड़ा ए भई मेखड़ा एड़ा पद्मासी जे तुम एकुटिया खाइबी 400 ग्राम देखन एड़ा बड़ा दिनसो देखन तू माकोड़ा चाही छी जे तुम एकुटिया खाइबी मुह को चाही दांत देखो मटन क्रिया कोनो नदी सेतरे 400 ग्राम मटन आंती जदो खाइबे मो झियोटिया जदी खाइबो खाइबो मते तो हंस पानी दाबो ना छी माकड़ मान बदमाशी चल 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 एठी एठी देखो देखो नना तुम बड़ झियो बैगण पोड़ा से तल जिनस रुटी से खा कि जहाँ नुआ जिनस मिलला बैगण पोड़ा देख इच्छा एबे गोटे पाटर पक तो बर्षापाई तो बो ये सुखे कि पत्र नड़िया पत्र तो ये बर्षा टिके टिके आसीगला तो आपने देखते आकाश से टिके टिके हल्का हल्का बर्षा तो बो सबुत नड़िया पत्र बांधि नहीं सी स्ट्रक कर रखुं तो केवल मौसी मौसी बाघर को आम जौतुक दबू आम तो किसी दे पारून गोटे गाड़ी लोड कर केवल नड़िया पत्र दबु तो ये देखिए आस मानु रोष लगे लागी जाई छी तो रसे लगे दे छी अच्छा मुके लागी जाई छी मुके खाइ बिटे सोइ दनी अच्छा हां सोइ पड़ से चुली पाखर सोइ पड़ ना बो ए वर्ष केते नडिया पत्र नडिया खड़िका पत्र केते ऊंची जो खड़िका रखी जो को क्विंटल हबो हां केते राग खाइ परियो दे किलो क्विंटल हां केते राग खाइ परियो राग बेसी नै हल्का हेलो हम कंचा लंग गोटे पका कौन से इटा ये बड़ा ऑर्डर कर चलिए बड़ा कौन दिन सो ना अरे जा बार बार मगो तो सो बार बार मगो तो सो बार बार मगो तो सो पिंधि नाई घरे आनी गदा कर प्रति सप्ताह चार्टा पांचटा लेखा जिन मगोज
ଆମ କ୍ଲାସ ରେ ଗୋଟେ ପିଲାକୁ ତାକୁ କହିଥିଲେ ମାନେ ବିରିୟାନୀ ପସନ୍ଦ ନାହିଁ, ପସନ୍ଦ ନାହିଁ ଗୋଟିଏ ମାରିବି ପୁରା ଏଇ ପଟ ଖାଲି ଭକ ଭକ ବ୍ଲଡ ମାରିବ ଝାଞ୍ଚି ରାଣୀ ଲକ୍ଷ୍ମୀ ଭାଇ ମାନେ ସିଏ ଭଲ ସିଏ ଭଲ ମୁଁ ଖରାପ ମାନେ ଝାମେଲା ହେଇଯିବ ବୋଲି ମଜା ବଢିଗଲା ସିଏ ତ ପିନ୍ଧିବା ଲୋକ ସିଏ ଜିନିଷ ଟା ମଗେଇକି ପିନ୍ଧିବା ଦରକାର ନା ଖାଲି ଗୋଟେ ଦିନା ଥର ପିନ୍ଧ ଜିନିଷ ପ୍ରାୟ ଜିନିଷ ତ ଭଲ ବି ପଡ଼ୁନି ନା ତାକୁ ଆଣିକି ଇଏ କରୁଛ ତ ମାଡ଼ ଖାଇକି ସେଠି ବସିଛନ୍ତି ତ ରୋଷେଇ କୋଉ ଯାଏ ବର୍ତ୍ତମାନ ସକାଳୁ ସକାଳୁ ମୋ ଝିଅ ଏଇଠି ପାଠ ପଢ଼ୁଛି ସେ ପୁଣି ସାର୍ଙ୍କୁ ଆହୁରି ଧମକେଇ ଦେଉଛି କହୁଛି ତୁମେ କାହିଁକି ମୋତେ ଏ ପ୍ରଶ୍ନ ପଚାରୁଛ ସେ ପ୍ରଶ୍ନ ପଚାର ନା ମୁଁ ପାଠ ପଢ଼ିବିନି ଏଇଟାକୁ ଆଉ ବିରାଟ ଛୁଆକୁ ଧରିକି ପାଠ ପଢ଼ୁଛି ମୋ ଝିଅ ଖାଇବାଟି ଆମର ସୁଜି ଉପମା ହେଇଗଲାଣି ସେ ଆଜି ସୁଜି ଅଛି ବୋଲି କହୁଛି ମୁଁ ସୁଜି ଉପମା ଖାଇ ତାକୁ ସୁଜି ଉପମା ଭାରି ଭଲ ଲାଗେ ସେ ଆଜି ସୁଜି ଉପମା ଖାଇକି ପାଠ ପଢ଼ିବ ରବିବାର ମା ମୋ ଝିଅ ଭ୍ୟାକ୍ସିନ୍ ନେଇନି ବୋଉ ନେଇନାହାନ୍ତି କାହାର କାମ କ'ଣ କହିବୁ ନା ଡାକ୍ତରଙ୍କର କାମ କ'ଣ କହ ନର୍ସଙ୍କର ଦେଖିବା ତଦାରଖ କରିବା କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟକର୍ମୀଙ୍କର ସ୍ୱାସ୍ଥ୍ୟକର୍ମୀ ମାନେ ଏଇ ଯେଉଁ ପଞ୍ଚାୟତ ୱାଇଜ୍ ଗାଁ ୱାଇଜ୍ ନଥାନ୍ତି ଯେଉଁମାନେ ଲୋକମାନେ ସବୁ ଆଶା ଆଶା କୁହନ୍ତି ସେମାନେ ଆସି ବୁଝାନ୍ତିନି କୁର୍ମୀ ବଟିକା ଦିଅନ୍ତି ଆଣି କମ୍ପାଉଣ୍ଡର ଇଞ୍ଜେକ୍ସନ୍ ପଡ଼ୁନାହାନ୍ତି କ'ଣ କରନ୍ତି ବଡ଼ିକି ନୁହଁ ଭାଇ କ'ଣ କହିଲେ ସେ ମାନେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରର ସେ ମାନେ ମୁଖ୍ୟ ହଁ ବୁଝାବୁଝି କରନ୍ତି ଡାକ୍ତରଖାନା ନଥିଲେ ଆମର କି ଅସୁବିଧା ହୋଇଥାନ୍ତା ଡାକବାଲାର ଅଭିନୟ କର ଗୀତଟି ବୋଲି ଅଭିନୟ କରିବ ସକାଳୁ ପରୁ ଭୁଲ ଗାଁ ଗଳି ବେଳ ବୁଢ଼େ ମୁଁ ଘରେ ଫେରଟି ନାଟି ମୋର ଡାକବାଲା ଘର ଘର ବୁଲି ବାଣ୍ଟ ହେଇଛି ସରକାରୀ କର୍ମଚାରୀ ବଡ଼ ବିଶ୍ୱାସୀ ମୁଁ ସବୁରି ଚିଠି ଟଙ୍କା ଆଉଥରେ ଆଉଥରେ କର ସେମିତି କର
ତୁ ବି ସେମିତି କର ଆଉ ଥରେ। ତ ଗାଡ଼ି ବର୍ତ୍ତମାନ ପଳେଇଲା, ମୁଁ ଫାଟକ ପକେଇ ଦେଉଛି। ବର୍ତ୍ତମାନ ଫାଟକ ପଡ଼ିଗଲା। ମାନେ ମ୍ୟୁଜିକ୍ ଗାଆନ୍ତିନି ମାଉସୀ, ଗୀତ ଟିକୁ ଗାଆନ୍ତି, ମ୍ୟୁଜିକ୍ ଟିକୁ ବଜାନ୍ତି। କାମ ନାହିଁ ତ କିଛି। ତ ଏଠି ଶାଶୁ ବୋଉ ସକାଳୁ ସକାଳୁ ଜାଳ ସଂଗ୍ରହରେ ଲାଗିଯାଇଛନ୍ତି, ଆପଣମାନେ ଦେଖନ୍ତୁ। ଏକା ଚୋଟକରେ ଯଦି ଛିଡ଼ା ହେବ ମୁଁ ଜାଣିବି ମୋର ଗୋଟିଏ ବଳୁଆ ମାଇକି ନା। ଓ ତିନି ପାଞ୍ଚ ସାତ ଦଶ ଭାଇରେ ଠିକ ଅଛି। ଏକ ଏ ହେଲାନି ଲାଗିଛି, ସେଇ ଟିକେ ନାକୁରୁ ସେ ଟିକେ ଟିକେ କିରି ବି ଅଧିକା ଟଙ୍କାଟା ଟଙ୍କାଟା କିରି ଶହେ ଟଙ୍କା, ଶହେ ଶହେ ଟଙ୍କା କିରି ହଜାର ଟଙ୍କା, ହଜାର ହଜାର ହୋଇକି ମିଶିଲେ ଏକ ଲକ୍ଷ ଟଙ୍କା ହେଲା। ସେଥିପାଇଁ ଶହେ ଟଙ୍କାରୁ ଯଦି ଟଙ୍କାଟା ବି କମ୍ ହୁଏ ସେଇଟା ଅନେଶତ ଟଙ୍କାରେ ଯିବ, ଶହେ ଟଙ୍କା ନୁହେଁ। ସେଟା କଷି ଅଛି ବୋଉ, ତୁମେ ତ ଯେଉଁଠୁ ରଖୁଛ ତାହେଲେ ବର୍ଷା ହେଲା ତ ସବୁ ଓଦା ହବ, ଲାଭ କ'ଣ ହବ? ଏ ଓଲଟା ଫଣ୍ଟା ଦିନି, ସେଟା ଓଲଟା କାମ ସବୁ, ଏତେ ଓଲଟା କାମ ଦୋକାନ ଯିବ। ପେପ୍ସି ଖାଇବୁନୁ ବା, ସ୍କୁଲ ଗ୍ରୁପରେ ଛାଡ଼ିଛନ୍ତି ପେପ୍ସି ଫେପ୍ସି ସବୁ ଆଲକୋହଲ ଗୁଡ଼ା କ'ଣ ମିଳା ହଉ, ଯେଉଁଟା ଲୋକ କିଏ ବିଷାକ୍ତ ଜିନିଷ ମିଶି ଦେଇଛି ତାହେଲେ କିଛି ଦିନ ଖାଇବାକୁ ବନ୍ଦ କରାଇ। ତ ଦେଖନ୍ତୁ ମୁଁ ଆଜି କେତେ ଜଣ ମୁଲିଆ ପକେଇ, ସେଠି ପିଜୁଳି ତୋଳିବା ପାଇଁ ଗୋଟେ ବଡ଼ ମୁଲିଆ, ଏଠି ଜାଳ ହାଣିବା ପାଇଁ ମୋ ସ୍ତ୍ରୀ ମୁଲିଆ, ମୋ ଝିଅ ଏଠି ମୋ ପାଖରେ ବସିଛି, ସେ ମାନେ ଚତୁରିଆ କଥା କହିକି ପଟି ମାରିବା ପାଇଁ ବସିଛି ବାପାକୁ ସକାଳୁ। ଆପଣମାନେ ଭୋଜି ଖାଇଲାକୁ ଭୋଜି ଖାଇବା ପାଇଁ ଯେମିତି ଯାଆନ୍ତିନି ଲୋକ ବସନ୍ତି, ସେ ସେମିତି ବସି ଯାଇଛି ଖାଲି ପତ୍ର। ଆଜିକାଲି ଗ୍ୟାସ ରେଟ ଯୋଉ ଟାଇପ୍ ହେଲାଣି ସେଥିରେ ଠିକ୍ ଅଛି। ଆମର ସେପଟେ ବି ଦେଖନ୍ତୁ ବହୁତ ସାଇଜ କରିଦେଉଛନ୍ତି ଜାଳ, ଆମର କେବଳ ନଡ଼ିଆ ଭଙ୍ଗାରେ ଖେଳ ଯେହେତୁ ଚୁଲି ରୋଷେଇ ତ କେବଳ ନଡ଼ିଆ ଭଙ୍ଗା ହିଁ, ବର୍ଷ ବର୍ଷ ନଡ଼ିଆ ଭଙ୍ଗା ଯେତେ ଯାହା ଥିବ ସବୁ ଏଇଠି ହଣା ହେବ, ହଣା ହେଇକି ଏଇଠି ସବୁ ପଡ଼ିବ ଶୁଖିବ ତାପରେ ଜଳା ହେବ। ଆପଣମାନେ ଚାଲନ୍ତୁ ଗୋଟେ ବଢ଼ିଆ ଜିନିଷ ଦେଖିବେ, କ'ଣ ଏଠି ଗପୁଛନ୍ତି ନନା ନାନି? କ'ଣ ଗପିବୁ, ଆଜି ହେଲା ସମସ୍ତଙ୍କୁ ମୋ ତରଫରୁ ଫ୍ରେଣ୍ଡସିପ୍ ଡେର ସବୁ ସାଙ୍ଗମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ଆମେ ଏଠି ବସି ଆଜି ଗୋଟେ ଦୁଃଖ ସୁଖ ଟିକେ ହେଉଛୁ, ସ୍ୱାମୀ ସ୍ତ୍ରୀ ଯେହେତୁ ଆମେ ଆଗରୁ ଭଲ ସାଙ୍ଗ ଥିଲୁ, ତ ଏବେ ଦୁଇ ଜଣ ଦୁଇ ଜଣଙ୍କୁ ବିବାହ ହେଇ ସଂସାର କଲୁଣୁ, ଆଉ ସେ ବିଷୟରେ ଟିକେ ଆମେ ଏଠି ବସି ଦୁଃଖ ସୁଖ ହେଉଥିଲୁ। ଆଉ ତୁମ କହିବା କଥା ପ୍ରଥମେ ବନ୍ଧୁତ୍ୱ ସମ୍ପର୍କ, ତାପରେ ପ୍ରେମ ସମ୍ପର୍କ, ତାପରେ ବିବାହ, ସବୁ ସମ୍ପର୍କରେ ବନ୍ଧୁତ୍ୱ ରହିବା ଦରକାର। ସେ ମା ସହିତ ହଉ କି ବାପାଙ୍କ ସହିତ ହଉ, ଭାଇ ସହିତ, ଭଉଣୀ ସହିତ, ସ୍ତ୍ରୀ ସହିତ ଫ୍ରେଣ୍ଡସିପ୍ଟା ଫାଷ୍ଟ। ଫ୍ରେଣ୍ଡସିପ୍ ନହେଲେ ମାନେ ଶାଢ଼ୀ ସହିତ ବି ମଧ୍ୟ ନିଶ୍ଚିନ୍ତ, ଜଣେ ଜଣଙ୍କ ସହିତ ସେତିକି ମାନେ ମନର ଜିନିଷ ସେୟାର କରିପାରିବନି, ଆଗ ଫ୍ରେଣ୍ଡସିପ୍ ହେଲା ପରେ ସମସ୍ତେ ସେୟାର କରିବେ, ତାପରେ ସାଙ୍ଗସାଥି ବନ୍ଧୁ ବାନ୍ଧବ, ତାପରେ ଯିଏ ଯେଉଁ ରୁଟ୍ରେ ଯିବା କଥା ଯିବେ ଆଉ। ଏମିତି ଯାଆନ୍ତୁ ସିଧା ପଳାନ୍ତୁ, ନହେଲେ ଏମିତି ଡେଇଁ ପଡ଼ନ୍ତୁ, ନହେଲେ ଏପଟକୁ ପଳାନ୍ତୁ। ନାଇଁ ମୋ କହିବା କଥା ମୁଁ ଦେଖୁଛି ପ୍ରାୟ ସାଙ୍ଗମାନେ ସାଙ୍ଗମାନେ ଯାହା ସହିତ ମିଳାମିଶା ପିଲାବେଳୁ କରିଥିବ ସେମାନଙ୍କୁ ସେମାନେ ସମସ୍ତେ ସାଙ୍ଗ ଭାବୁଛନ୍ତି, କିନ୍ତୁ ଅନ୍ୟ ସବୁ ସମ୍ପର୍କକୁ ଅଲଗା ଅଲଗା ଦେଖୁଛନ୍ତି। ଆମର ବି ଆଉ ଗୋଟେ ବହୁତ ବଡ଼ ଗୋଟେ ସାଙ୍ଗମାନଙ୍କର ଗୋଟେ ଫ୍ୟାମିଲି ଅଛି, ତ ଆମର ୟୁଟ୍ୟୁବ୍ ଫ୍ୟାମିଲି ଯେଉଁମାନେ କି ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, 3,00,000, 5,000, 6,000 ପାଖାପାଖି ଆମ ସହିତ ଯୋଡ଼ି ହୋଇକି ରହିଛନ୍ତି ଲୋକମାନେ, ସେମାନେ ବି ଆମକୁ ସେତିକି ଭଲ ପାଆନ୍ତି ବୋଲି ଏତେ ସାରା ଭଲ ପାଇବା ଦେଇଛନ୍ତି, ବି ଦେଉଛନ୍ତି ମଧ୍ୟ, ଆଗକୁ କ'ଣ ହବ ଆମେ କହିପାରିବୁନି। ତ ଆଜ ତ ଫ୍ରେଣ୍ଡସିପ୍ ଡେ, ତ ଆପଣମାନେ କମେଣ୍ଟ କରିବେ, ତ ଆଜି କେତେ ଜଣ ସାଙ୍ଗମାନଙ୍କୁ ଆପଣମାନେ ୱିଶ୍ କରିଛନ୍ତି, ତ ପ୍ଲିଜ୍ କମେଣ୍ଟ କରିକି ଜଣେ ଆପଣମାନଙ୍କର ପ୍ରିୟ ସାଙ୍ଗ କିଏ, ତ ତାଙ୍କ ନାଁ ଆମକୁ କମେଣ୍ଟ କରନ୍ତୁ, ଆମେ ଜାଣିବୁ ତ ଆପଣମାନଙ୍କର ପ୍ରିୟ ସାଙ୍ଗ ଏଇ ଲୋକ ବୋଲି। ଏଇଆ ତ ମୋର ପ୍ରିୟ ସାଙ୍ଗ ଆପଣମାନେ, ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ମୋର ପ୍ରିୟ ସାଙ୍ଗ ସେଇମାନେ, ମୋର ବନ୍ଧୁ ସେଇମାନେ।